ଛୋଟ ଛୋଟ ଗପରେ ବି ବହୁତ ବଡ଼ କଥା ଥାଏ। ଆସନ୍ତୁ ଦେଖିବା ଏଇଟା କେମିତି କାମ କରେ। ଆହା, କେତେ ମଜା! ଏଇଠୁ ଆରମ୍ଭ ହେଉଛି ଆମ ଗପ, ମୁନା ମାଙ୍କଡ଼ର କାହାଣୀ। ସେ ପୁରା ବିନ୍ଦାସ। ତ ଏଇଟା ହେଲା ଗପର ଆରମ୍ଭ। ଏଇଠି ଆମେ ମୁନାର ଖୁସି ଆଉ ବେପରୁଆ ସ୍ୱଭାବ ବିଷୟରେ ଜାଣୁ। ମୁନାର ଏଇ ଯୋଉ ଅବାଧ୍ୟାପଣ, ସେଇଟା ହିଁ ଗପରେ ଆଗକୁ ଗଣ୍ଡଗୋଳ କରିବ। ଆଉ ଦେଖନ୍ତୁ, ତାର ସେଇ ଖୁସିରେ ଡିଆଁଡେଇଁ ହିଁ ତା ପାଇଁ କାଳ ହେଲା। ଏଇଠି ଆସିଲା ଗପର ମୁଡ୍। ଏହି ଚିତ୍କାର ପରେ ଗପର ମାହୋଲ ପୁରା ବଦଳିଗଲା। ଏବେ ଗୋଟେ ସମାଧାନ ଦରକାର। ଆଉ ଠିକ୍ ଏତିକିରେ ବେଳେ କାହାଣୀରେ ଆସୁଛି ଏକ ନୂଆ ଚରିତ୍ର। ଦେଖିବା କ'ଣ ହେଉଛି। ଦେଖନ୍ତୁ, ହାତୀ ଖାଲି ସାହାଯ୍ୟ କରୁନି, ବୁଦ୍ଧି ବି ଦେଉଛି। ଏଇ ହେଉଛି ଜଣେ ଜ୍ଞାନୀ ଗୁରୁ। ତୁରନ୍ତ ସମସ୍ୟାର ସମାଧାନ ହୋଇଗଲା। ଏଇଠୁ ଜଣାପଡ଼ୁଛି ସାହାଯ୍ୟ କରିବାର ମହତ୍ତ୍ୱ। ଆଉ ଏଇଠି ଦେଖନ୍ତୁ ମୁନାର ପରିବର୍ତ୍ତନ। ସେ ଧନ୍ୟବାଦ ଦେଉଛି ଆଉ ଭୁଲ ବି ମାନୁଛି। ଏବେ ଦେଖନ୍ତୁ ଦୁଇ ଚରିତ୍ର କେତେ ଅଲଗା, ଜଣେ ଚଗଲା ଆଉ ଜଣେ ଶାନ୍ତ ଆଉ ବୁଦ୍ଧିମାନ। ଆଉ ଶେଷରେ ଆସୁଛି ଗପର ସବୁଠୁ ଜରୁରୀ ଅଂଶ, ତାର ଶିକ୍ଷା, ସିଧା ସିଧା। ତେବେ ପ୍ରଥମ ଶିକ୍ଷା ହେଲା ସାବଧାନ ରହିବା ଆଉ ଅନ୍ୟକୁ ସାହାଯ୍ୟ କରିବା। କେତେ ସରଳ କଥା! ଆଉ ମୁନାଠାରୁ ମିଳିଲା ଦ୍ୱିତୀୟ ଶିକ୍ଷା। ସେ ବୁଝିଗଲା ଯେ ବନ୍ଧୁତା ହିଁ ସବୁକିଛି। ତେବେ ମୋଟାମୋଟି କଥା ହେଲା ଦୁଇଟି, ସାବଧାନରେ ଖେଳିବା ଆଉ ସାଙ୍ଗକୁ ସାହାଯ୍ୟ କରିବା। ଦେଖିଲେ ତ, ଏମିତି ଏକ ସରଳ ଚାରିଭାଗିଆ ଢାଞ୍ଚା କେମିତି ଏକ ଶକ୍ତିଶାଳୀ ଗପ ତିଆରି କରେ। ଏଥିରୁ ଜଣାପଡ଼ୁଛି କେମିତି ଛୋଟ ଛୋଟ ଗପ ଭିତରେ ବି ଜୀବନର ବଡ଼ ବଡ଼ ଶିକ୍ଷା ଲୁଚି ରହିଥାଏ।